ତେଣୁ ଓଡ଼ିଶାରେ ଏକ ଅଦ୍ଭୁତପୂର୍ବ ଲହର ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ତ ଲୋକପ୍ରିୟ ଥିଲେ, କିନ୍ତୁ ଏଇଥର ଯେଉଁ ଦୁଇଟି ଯାକ ନିର୍ବାଚନ ଓଡ଼ିଶାରେ ହେଉଛି, ଲୋକସଭା ପାଇଁ ଆଉ ବିଧାନସଭା ପାଇଁ, ଏଥିରେ ସ୍ପଷ୍ଟ ଗୋଟେ କଥା ହେଇ ଆରମ୍ଭ ହେଲାଣି ଯେ ଦୁଇଟି ଯାକ ଜାଗାରେ ଦୁଇଟି ପଦ୍ମ ଚିହ୍ନରେ ଭୋଟ ଦେଇକି ଉପରେ ଏମ୍ପି ପାଇଁ ଲୋକମାନେ ଭୋଟ ଦେବେ। ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ। ଓଡ଼ିଶା ଲୋକ ପରିବର୍ତ୍ତନ ମୁହାଁ ହେଲେଣି। ଏଠିକାର ସ୍ଥାନୀୟ ସରକାରର ବିଫଳତା, ଭ୍ରଷ୍ଟାଚାର, ଆଇନ ଶୃଙ୍ଖଳା ବ୍ୟବସ୍ଥା, ଲୋକମାନଙ୍କୁ ବାରମ୍ବାର ପ୍ରତାରଣ କରିବା, ଯେଉଁ ସରକାର ପାଣି ମୁନ୍ଦେ ବି ଗାଁରେ ଦେଇପାରେ ନାହିଁ, ଯେଉଁ ସରକାରକୁ କେନ୍ଦ୍ର ସରକାର 10,000 କୋଟି ଟଙ୍କା ଦେବା ପରେ ବି ପିଇବା ପାଣି ପାଇଁ ଜମା 800 କୋଟି ଟଙ୍କା ଖର୍ଚ୍ଚ କରେ, ଏଇଟା ମୁଁ କହୁନି, CAG ରିପୋର୍ଟ କହୁଛି। ଯେଉଁ ସରକାର ଜଳସେଚନରେ ସମ୍ପୂର୍ଣ୍ଣ ବିଫଳ, ମୁଁ 2-3 ଦିନ ହେଲା ମହାନଦୀର ଅବବାହିକାର ଅନେକ ଜିଲ୍ଲାକୁ ଯାଉଛି, ମହାନଦୀ କୂଳରେ ଥିବା ଜିଲ୍ଲାରେ ମରୁଡ଼ି ପଡ଼ୁଛି, 24 ବର୍ଷର ଶାସନ ରୂପାନ୍ତରିତ କଥା କହୁଛନ୍ତି, ପରିବର୍ତ୍ତନ କଥା କହୁଛନ୍ତି, କୁଆଡ଼େ ରାଜ୍ୟକୁ 1 ନମ୍ବର କରେଇଲେ, ଓଡ଼ିଶାରେ ମାନେ 1 ନମ୍ବର କଲେ ପଳାୟନରେ, ମୁଖ୍ୟମନ୍ତ୍ରୀ ହିଞ୍ଜିଳି କାଟିରୁ ପ୍ରତିନିଧିତ୍ୱ କରୁଛନ୍ତି, ସବୁଠୁ ଅଧିକା ମାଇଗ୍ରେସନ ଲେବର ପଳାୟନ ହେଉଛି ହିଞ୍ଜିଳିରୁ, ଗଞ୍ଜାମ ଜିଲ୍ଲାରୁ, ଏଇଟା କାହାକୁ ଅଛପା ନାହିଁ। କଣ୍ଟାବାଞ୍ଜି ସବୁଠୁ ବଡ଼ ଲେବର ମାଇଗ୍ରେସନର କେନ୍ଦ୍ର, ମୁଖ୍ୟମନ୍ତ୍ରୀ ଆସିଛନ୍ତି ତାକୁ ପ୍ରତିନିଧିତ୍ୱ କରିବା ପାଇଁ। ଯେଉଁ କାମ ଆପଣ 24 ବର୍ଷରେ କରିପାରିଲେ ନାହିଁ, ପାଣି ଦେଲେ ନାହିଁ, ଡାକ୍ତର ଦେଲେ ନାହିଁ, ଶିକ୍ଷକ ଦେଲେ ନାହିଁ, ରୋଜଗାର ଦେଲେ ନାହିଁ, ଆଉ ଦେଲେ କ'ଣ? ଆପଣଙ୍କର ମେରିରାୟ ଶାସନ ବଢ଼ିଲା, ଦଳେ ଲୋକ ଆଲି ବାବା 40 ଯାହା ବୁଝିବା କଥା ବୁଝନ୍ତୁ। ଓଡ଼ିଶା ଆପଣଙ୍କର ନୁହେଁ, ଓଡ଼ିଶା ଆପଣଙ୍କ ହାତରେ ଆଉ ନିୟନ୍ତ୍ରଣରେ ନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭିଡ଼ିଓରେ ଅଛନ୍ତି, ରିମୋଟ୍ ଅଛି ଅଣ ଓଡ଼ିଆ ଗୁମାସ୍ତାଙ୍କ ପାଖରେ, ପ୍ରଶ୍ନ ଓଡ଼ିଆ ଅସ୍ମିତାର, ପ୍ରଶ୍ନ ଓଡ଼ିଆ ସ୍ୱାଭିମାନର, ପ୍ରଶ୍ନ ଓଡ଼ିଆ ଜାଗରଣର। ଏଇଥର ନିର୍ବାଚନରେ ଓଡ଼ିଆ ଲୋକମାନେ ଏହା ଉପରେ ନିର୍ଣ୍ଣାୟକ ମତ ଦେବେ, ଏ ଦୁର୍ନୀତିଗ୍ରସ୍ତ ସରକାରକୁ ମୂଳୋତ୍ପାଟନ କରିବେ, ଏଇଟା ମୋର ପୁରା ବିଶ୍ୱାସ। ଆଜି ଏଇଠି ୟାକୁ ସମର୍ଥନ କରିକି ମୋର ଭଉଣୀ, ଆମର ଝାରସୁଗୁଡ଼ା ଜିଲ୍ଲାର ଜଣେ ଲଢ଼ୁଆ ଜନନେତ୍ରୀ, ସରପଞ୍ଚ ବାରମ୍ବାର ଥିବା, ସମାଜର ବଞ୍ଚିତ ବର୍ଗକୁ ପ୍ରତିନିଧିତ୍ୱ କରୁଥିବା, ମହିଳାକୁ ପ୍ରତିନିଧିତ୍ୱ କରୁଥିବା ସୁକାନ୍ତି ଜୟପୁରିଆ ମୋର ଅତ୍ୟନ୍ତ ଆତ୍ମୀୟ, ପୁରୁଣା ଆମେ ଏକାଠି କାମ କରିଛୁ, କିଶୋର ମହାନ୍ତି ଥିଲାବେଳେ ତା ଆମେ ମିଶିକି କାମ କରିଛୁ, ଆଜି ସିଏ ଆମ ଦଳରେ ଯୋଗ ଦେଲେ, ତାଙ୍କୁ ମୁଁ ସ୍ୱାଗତ କରିବା ପାଇଁ ଆସିଥିଲି। ହଜାର ହଜାର ସଂଖ୍ୟାରେ ଆଜି ଗରିବ, ଆଦିବାସୀ, ଦଳିତ, ବଞ୍ଚିତ ଲୋକମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ମୁଁ ତାଙ୍କୁ ସ୍ୱାଗତ କରୁଛି, ଏମାନଙ୍କର ଉପସ୍ଥିତି ଦଳକୁ ମଜବୁତ କରିବ। ମୁଁ ଝାରସୁଗୁଡ଼ାର ହରାଭରା ଚିତ୍ରକୁ ବି ଦେଖିଛି, 30-40 ବର୍ଷ ପୂର୍ବର ଝାରସୁଗୁଡ଼ାର ସୁନ୍ଦରତାକୁ ମୁଁ ଦେଖିଛି। ଆଜି ଝାରସୁଗୁଡ଼ା ଶିଳ୍ପରେ ହେଉ, ବଢ଼ୁ, ପ୍ରଗତି ହେଉ, କିନ୍ତୁ ୟାକୁ କିଛି ଲୋକମାନେ, ଯେଉଁମାନଙ୍କର ଏଠିକାର ଲୋକଙ୍କ ସାଙ୍ଗରେ ଆତ୍ମୀୟତା ନାହିଁ, ଯେଉଁମାନଙ୍କର ସ୍ଥାନୀୟ ସ୍ପନ୍ଦନ ସାଙ୍ଗରେ କୌଣସି ଲଗାବ ନାହିଁ, ସେଇମାନଙ୍କ ହାତରେ ଓଡ଼ିଶା ଆଜି ପଡ଼ିଛି। ତେଣୁ ଓଡ଼ିଶାର ଏ ଦୁରାବସ୍ଥାକୁ ବଦଳେଇବା ପାଇଁ ପଡ଼ିବ। କିନ୍ତୁ ଲୋକଙ୍କୁ ଭଗବାନ ଭଳିଆ ମାନିନି, ମୋ ଭଉଣୀ ସୁଲତା ବିଚାରି ଜାଣେନି କେତେବେଳେ କ'ଣ କହୁଛି, ଛୋଟ ତାଙ୍କୁ ସେ କେଉଁ ଦଳରେ ଥାଏ କେତେବେଳେ ଜାଣେନି, ଛାଡ଼ି ତ କ୍ଷମା କର, ରିମୋଟ୍ରେ ଯେଉଁଟା ଗୁମାସ୍ତା ଯେଉଁଟା କହୁଛି ସେଟା କହିବା ପାଇଁ ବାଧ୍ୟ, ଚାକିରି କରିଛନ୍ତି ସେମାନେ, ତାକୁ ସାହସ କଲା, ମୁଁ ଚାଲିବି ସୁକାନ୍ତି କଥାରେ, ଲୋକଙ୍କ ମୁଁ ସୁକାନ୍ତି କଥାରେ ଚାଲିବି, ଆଉ ସୁଲୋଚନା ମୋ ଭଉଣୀ ବି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।